ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣିନେବା ଆଜିର ମୁଖ୍ୟ ଖବର। ମହାନଦୀ ବିବାଦ, ବିଜେପି ନେତା ବିଜୟ ମହାପାତ୍ର କହିଲେ ବୁଝାମଣା କମିଟି ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ନାହିଁ। କଳାହାଣ୍ଡିରେ ପୋଲିସ ଡିଜି କେବି ସିଂ, ଆଇନ ଶୃଙ୍ଖଳା ନେଇ ସମୀକ୍ଷା ବୈଠକ। ସିଓଏସ୍ ସିପିଂ ମ୍ୟାନେଜର ହତ୍ୟା ମାମଲା, ମହିମାଙ୍କ ଭଣଜା ଓ ଓଏସ୍ଏଲ୍ ଡିଜିଏମ୍ଙ୍କୁ ନୋଟିସ। ରେଭେନ୍ସା ବିଶ୍ୱବିଦ୍ୟାଳୟ 150ତମ ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିନ ଏବଂ ଭୁବନେଶ୍ୱରରେ ବାବା ଦଶରାଜା ଜୁଏଲେରୀରୁ ଲୁଟ୍, ପୋଲିସର ତଦନ୍ତ ଆରମ୍ଭ। ଏଥର ସମ୍ପୂର୍ଣ୍ଣ ଖବର। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଗଠନ କରିଥିବା ବୁଝାମଣା କମିଟିକୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ବିରୋଧ କରିଛନ୍ତି। ବୁଝାମଣା କମିଟିର ଗଠନର କୌଣସି ଆବଶ୍ୟକତା ନଥିଲା। ଏହି କମିଟି ଦ୍ୱାରା ବିବାଦର କୌଣସି ସମାଧାନ ହୋଇପାରିବ ନାହିଁ, ବରଂ ଏହା ସମସ୍ୟା ବଢ଼ାଇବ ବୋଲି ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି। ସେହିପରି କମିଟିରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ରାଜ୍ୟର ସାମିଲକୁ ସେ ବିରୋଧ କରିଛନ୍ତି। ଏହା ସହିତ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଅନ୍ୟ ତିନି ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଡକାଯାଇନଥିଲା। କେନ୍ଦ୍ରୀୟ ଦଳ ଆୟୋଗ ଓଡ଼ିଶା ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛି। ଯଦି ଟ୍ରିବ୍ୟୁନାଲ ଗଠନ କରାଯାଇଥାନ୍ତା ତେବେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହୋଇପାରିଥାନ୍ତା ବୋଲି ବିଜୟ ମହାପାତ୍ର ମତ ରଖିଛନ୍ତି। କଳାହାଣ୍ଡିରେ ପହଞ୍ଚିଛନ୍ତି ପୋଲିସ ଡିଜି କେବି ସିଂ। କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟରେ ନକ୍ସଲ ସମସ୍ୟା ଓ ମାଓବାଦୀ ଅଞ୍ଚଳର ସୁରକ୍ଷା ନେଇ ସମୀକ୍ଷା ବୈଠକ ଚାଲିଥିବା ସୂଚନା ମିଳିଛି। ଏହି ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଓପ୍ରବଣ ଅଞ୍ଚଳର ସୁରକ୍ଷା ଓ ଆଇନ ଶୃଙ୍ଖଳା ନେଇ ସମୀକ୍ଷା କରାଯାଉଛି। ଏହି ବୈଠକରେ ଏସ୍ପି ବ୍ରଜେଶ ରାୟଙ୍କ ସମେତ ଆଇଜି ଅପରେସନ ଆର୍ପି କୋଚେ ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ମାଲକାନଗିରି ଯାଇ ପୋଲିସ ଡିଜି କେବି ସିଂ ସୁରକ୍ଷା ନେଇ ସମୀକ୍ଷା କରିଥିଲେ। ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ବିବାଦ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ପାରାଦୀପ ପୋଲିସ ସିଓଏସ୍ ସିପିଂ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ପୁଣି ଦ୍ୱିତୀୟ ଥର ପାଇଁ ମହିମାଙ୍କ ଭଣଜା ତଥା ଓଏସ୍ଏଲ୍ ଡାଇରେକ୍ଟର ଚିନ୍ମୟ ମିଶ୍ର ଓ ଓଏସ୍ଏଲ୍ ଡିଜିଏମ୍ ରବୀନ୍ଦ୍ର ଦଳେଇଙ୍କୁ ନୋଟିସ୍ ଜାରି କରିଛି। ଆସନ୍ତା 23 ତାରିଖ ସୁଦ୍ଧା ସେମାନଙ୍କୁ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ସେହିପରି ଓଏସ୍ଏଲ୍ର ପୂର୍ବତନ କର୍ମଚାରୀ ବସନ୍ତ ବଳଙ୍କ ପୁଅଙ୍କୁ ମଧ୍ୟ ପାରାଦୀପ ପୋଲିସ ନୋଟିସ୍ ଜାରି କରିଛି। ତାଙ୍କୁ ଆସନ୍ତା 24 ତାରିଖ ସୁଦ୍ଧା ଥାନାରେ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ସିଓଏସ୍ ସିପିଂ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କୁ ଗିରଫ କରାଯାଇଥିଲା ଓ ପରେ ତାଙ୍କୁ 14 ସେଣ୍ଟ୍ରାଲ ଜେଲ୍କୁ ପଠାଇ ଦିଆଯାଇଛି। ତାଙ୍କୁ ଆସନ୍ତା 25 ତାରିଖରେ ଅଦାଲତରେ ହାଜର କରାଯିବାର ଯୋଜନା ରହିଛି। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟର 150ତମ ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିନ। ଏହି ପ୍ରତିଷ୍ଠା ଦିବସରେ ରାଜ୍ୟ ତଥା ଦେଶ ଓ ଆନ୍ତର୍ଜାତିକ ସ୍ତରର ବୈଜ୍ଞାନିକ, ଶିକ୍ଷାବିତ୍ ଓ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ସେମିନାର ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟିପୁଅ ନୃତ୍ୟ ଏବଂ ଛଉ ନୃତ୍ୟ ପରିବେଷଣ କରାଯିବାର ସୂଚନା ରହିଛି। ଏହି ଅବସରରେ ଏକ ମ୍ୟୁଜିୟମର ମଧ୍ୟ ଉଦ୍ଘାଟନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗତକାଲି ଉଦ୍ଘାଟନୀ ଦିବସରେ ରାଜ୍ୟପାଳ ଏସ୍ସି ଜମିର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ରାଉରକେଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର 14th ସମାବର୍ତ୍ତନ ଉତ୍ସବ ଆଜି ଆରମ୍ଭ ହୋଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଇସ୍ରୋ ଅଧ୍ୟକ୍ଷ ଅଲୋକ ସିରିନ୍ କିରଣ କୁମାର ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର 10 ଜଣଙ୍କୁ ସ୍ୱର୍ଣ୍ଣପଦକ ସହ 103 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯିବାର ସୂଚନା ମିଳିଛି। ଗତକାଲି ଏହି ଉତ୍ସବର ରିହର୍ସାଲ୍ ଏନ୍ଆଇଟି ପରିସରରେ ଥିବା ଏନ୍ସିସି ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ 20 ତାରିଖରେ ଛାତ୍ରଛାତ୍ରୀଙ୍କର ରେଜିଷ୍ଟ୍ରେସନ କରାଯାଇଥିଲା। ପୁରୀ ଦରଜି ପୋଖରୀ ଛକ ନିକଟରେ ଘଟିଥିବା ବୋମାମାଡ଼ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତ କାଳିଆ ବଳିଆର ସିଂଙ୍କୁ କୁମ୍ଭାରପଡ଼ା ପୋଲିସ ଗିରଫ କରିଛି। କାଳିଆ ପୁରୀ ମାଟିତୋଟାର ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ବ୍ୟବହାର କରୁଥିବା ସ୍କୁଟରକୁ ମଧ୍ୟ ପୋଲିସ ଜବତ କରିଛି। ଗତକାଲି ପୁରୀ ଦରଜି ପୋଖରୀ ଛକ ନିକଟରେ ବୋମାମାଡ଼ କରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଏହି ବୋମାମାଡ଼ରେ 3 ଜଣ ଆହତ ହୋଇଥିଲେ। ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଏକ ସୁନା ଦୋକାନରୁ ଲୁଟ୍ ହୋଇଛି। ଆଜି ସକାଳ 9ଟାରେ ମଞ୍ଚେଶ୍ୱର ଦେବରାଜ ବଜାରସ୍ଥିତ ବାବା ଦଶରାଜା ଜୁଏଲେରୀରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ପ୍ରାୟ 2.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସୁନା ଦୋକାନର ମାଲିକ ଥାନାରେ ଏତଲା ଦେବା ପରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ପ୍ରଥମେ ଏକ ବାଇକ୍‌ରେ ଦୁଇଜଣ ଲୁଟେରା ଆସି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଥିଲେ। ମାଲିକର ଅନୁପସ୍ଥିତିର ସୁଯୋଗ ନେଇ ସେମାନେ ଲୁଟ୍ କରିଥିଲେ। ଏହା ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ହୋଇଥିବା ଜଣାପଡ଼ିଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ମହାନଦୀ ବିବାଦ, ବିଜେପି ନେତା ବିଜୟ ମହାପାତ୍ର କହିଲେ ବୁଝାମଣା କମିଟି ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ନାହିଁ। କଳାହାଣ୍ଡିରେ ପୋଲିସ ଡିଜି କେବି ସିଂ, ଆଇନ ଶୃଙ୍ଖଳା ନେଇ ସମୀକ୍ଷା ବୈଠକ। ସିଓଏସ୍ ସିପିଂ ମ୍ୟାନେଜର ହତ୍ୟା ମାମଲା, ମହିମାଙ୍କ ଭଣଜା ଓ ଓଏସ୍ଏଲ୍ ଡିଜିଏମ୍‌ଙ୍କୁ ନୋଟିସ୍। ରେଭେନ୍ସା ବିଶ୍ୱବିଦ୍ୟାଳୟର 150ତମ ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିନ ଏବଂ ଭୁବନେଶ୍ୱରରେ ବାବା ଦଶରାଜା ଜୁଏଲରୀରୁ ଲୁଟ୍, ପୋଲିସର ତଦନ୍ତ ଆରମ୍ଭ। ଶେଷ ହେଲା ଅପରାହ୍ନ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।